ନିଶ୍ଚିତ ଭାବରେ ସବୁଠୁ ଖୁସି ଲାଗୁଛି। ମାନେ ପାଞ୍ଚ ବର୍ଷ ପରେ ଯେଉଁ ନିର୍ବାଚନ ହୁଏ ସେମାନେ ଯେଉଁମାନେ ନିର୍ବାଚନରେ ପ୍ରାର୍ଥୀ ହୁଅନ୍ତି ସେମାନେ ପରୀକ୍ଷା ଦିଅନ୍ତି, ଆମେ ତାଙ୍କୁ ମାର୍କ ଦେଉ। ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ଆଶୀର୍ବାଦ କୃପାରୁ ବହୁତ ଭଲ ଭାବେ ଭୋଟ୍ ଚାଲିଛି ଏବଂ ଆମେ ଆମର ଯେଉଁମାନେ କି ସହର ଜଗନ୍ନାଥ ଆମ ପାଇଁ କିଛି କରିପାରିବେ ଆମେ ସେମିତି ପ୍ରାର୍ଥୀ ଦେଖି ଭୋଟ୍ ଦେଇଛୁ। ମୋର ମତ ସମସ୍ତେ ଆସନ୍ତୁ, ନିଜର ମତଦାନ ସାବ୍ୟସ୍ତ କରନ୍ତୁ, ଗଣତନ୍ତ୍ରର ସୁରକ୍ଷା କରନ୍ତୁ, ରାଜ୍ୟ ଏବଂ ଦେଶର ସୁରକ୍ଷାରେ ଆମେ ସମସ୍ତେ ସୈନିକ ହୋଇ ଭାଗ ନେବା ଉଚିତ। ନିଶ୍ଚିତ ଭାବରେ ବର୍ଷା ହୋଇଯିବା ପରେ ବର୍ତ୍ତମାନ ଆମର ଯେଉଁ ଏ ବୁଥ୍ଟିରେ ବହୁତ ଲୋକ ଯାହା ହଉ ଘରୁ ସମସ୍ତେ ବାହାରିକି ଯାଉଛନ୍ତି, ଆମ ଏ ବୁଥ୍ରେ ସେବାୟତ ପରିବାର ବେଶୀ ଅଛନ୍ତି କିନ୍ତୁ ସମସ୍ତେ ବୋଧେ ଆମର ବୋଧେ 80% ଉପରେ ବୋଧେ ମତଦାନ ଏଇ ବୁଥ୍ରେ ନିଶ୍ଚିତ ଭାବରେ ହେବ। ଆମେ ସମସ୍ତଙ୍କୁ ସଜାଗ କରିଛୁ, ଆମର ଜିଲ୍ଲାପାଳଙ୍କ କହିବା ମୁତାବକ ସେବାୟତଙ୍କ ଭିତରେ ମଧ୍ୟ ସଚେତନତା କରାଯାଇଛି। ସମସ୍ତେ ଆସନ୍ତୁ, ତାଙ୍କର ମତଦାନ କରନ୍ତୁ। ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।